ମୋର ବର୍ତ୍ତମାନ ପୁରା ଡେରି ହେଇଗଲାଣି, ରୋଷେଇ କରିବି। ପ୍ରୀତ ଉଠିବ ଆଜି, ସେ ସ୍କୁଲ ଯିବ, ତେଣୁ ପୁରା ଛାନିଆରେ କାମ ମୋର। ଆଉ ସାଙ୍ଗମାନେ କେମିତି ଅଛନ୍ତି, ଭଲ ଅଛନ୍ତି ତ? ହଁ, ସବୁ ଭଲ ଥିବେ। ମୁଁ ମଧ୍ୟ ଖୁବ ଭଲରେ ଅଛି, ଆମେ ସମସ୍ତେ ଭଲରେ ଅଛୁ। କିନ୍ତୁ ବର୍ତ୍ତମାନ ପୁରା ବ୍ୟସ୍ତ ସମୟ, କଥା ହେଇ ହବନି, କାମ ସାରିଲା ପରେ ଯାଇ କଥା ହେବି। ପ୍ରୀତ ହେଉଛି ଯିବ ଆଜି ସ୍କୁଲ, ସେଥିପାଇଁ ତା ପାଇଁ ଟିକେ କୁନ୍ଦୁରି ଆଳୁ ଟିକେ ଭାଜିବି, ରୁଟି ଟିକେ କରିବି। କୁନ୍ଦୁରି ଆଳୁଟା ରାତିରେ ମୁଁ କାଟିକି ରଖିଦେଇଥିଲି, ତେଣୁ ସକାଳୁ ମୋତେ ଟିକେ ସୁବିଧା ହେବ ରୋଷେଇ କରିବା ପାଇଁ, ତେଣୁ ଛୋଟ ଛୋଟ କରିକି କାଟିଦେଇଛି। ଶୀଘ୍ର ଶୀଘ୍ର ତାକୁ ଟିକେ ଭାଜିଦେବି, ଏପଟେ ରୁଟି କରିଦେଲେ ଛୁଆଟାକୁ ଉଠେଇବି, ତାକୁ ପୁଣି ବ୍ରଶ କରାଅ, ସେ ପୁଣି ଗାଧେଇବ, ଖାଇବ, ଯିବ। ମେଡ଼ିସିନ୍ ପ୍ରାୟ ସକାଳେ ଖାଇପାରିବ ନାହିଁ, ତେଣୁ ଟିକେ ଜିରା ପକାଇକିନା ତେଲରେ ସିମ୍ପଲ୍ ଭଜା ଟିକେ ଭାଜିବି, ବେଶୀ ମସଲା ନାହିଁ, କାହିଁକିନା ସେ ଟିଫିନ୍ରେ ଖାଇବ। ବେଶୀ ମସଲା ହେଲେ ନା ତା ପେଟ କାଳେ ଖରାପ ହେବ, ବର୍ତ୍ତମାନ ଦେହଟା ସୁସ୍ଥ ଟିକେ ହେଇଛି, ତେଣୁ ହାଲକା ଖାଦ୍ୟ ଦେବି ତାକୁ, ବେଶୀ ମସଲା ଦେବି ନାହିଁ। ସକାଳୁ ମୋର ଠାକୁରଙ୍କ ପାଖରେ ଇଷ୍ଟପୂତି କରିବା, ଠାକୁରଙ୍କୁ ପ୍ରାର୍ଥନା କରିବା, ମେଡ଼ିଟେସନ୍ ଏସବୁ ସରିଯାଇଛି। ଏବେ ଥାଲକୁଡ଼ି ପତ୍ର ଖାଇକି ଟିକେ ମୁଁ ପାଣି ପିଉଛି, ଆଉ ଉଷୁମ ପାଣି ଖାଇବାକୁ ବି ସମୟ ନାହିଁ, ଏମିତି ସାଧା ପାଣି ପିଇଦେଲି। ଆଉ ପ୍ରୀତିର ଛୁଆ ମୋର ଶୋଇଛି, ତାକୁ ଟିକେ ଉଠେଇବି। ଯାହା ହଉ ଆଜି ଟିକେ କୁହୁଡ଼ି କମ୍ ଅଛି, କୁହୁଡ଼ିଟା ସବୁଦିନ ହୁଏ ନା, ଆଜି ଟିକେ କୁହୁଡ଼ି ନାହିଁ, ତେଣୁ ଭଲରେ ସେ ସ୍କୁଲକୁ ଟିକେ ଯାଇପାରିବ। ଆମର ଏଇ ବାହାରର ଦୃଶ୍ୟଟା ଏତେ ସୁନ୍ଦର ଯେ ପୁରା ମନଲୋଭା, ବାହାରୁ ଭିତରକୁ ଆସିବାକୁ ଇଚ୍ଛା ହେଉନି, କିନ୍ତୁ କ'ଣ କରିବା, ଡ୍ୟୁଟି। ଆଉ ଏଠି ତାର ପ୍ରୀତର ଆପ୍ଲିକେସନ୍ଟା ମୁଁ ରେଡ଼ି କରିଦେଇଛି, ତାକୁ ଟିକିଏ ସିଗ୍ନେଚର୍ କରିକି ତା ବ୍ୟାଗ୍ରେ ଭର୍ତ୍ତି କରିଦେବି, ତା କ୍ଲାସ୍ ଟିଚର୍ଙ୍କୁ ଦେଇଦେବ, ନହେଲେ ପୁଣି ଭୁଲିଯିବି, ମନେ ରହିବନି। ଛୁଆଟା ଗାଧେଇକି ଆସିଲା ନା, ତାକୁ ଟିକିଏ ଟିକିଏ ଥଣ୍ଡା ବି ଲାଗୁଛି ସକାଳେ, ତ ତେଣୁ ମୁଁ ତାକୁ ଟିକିଏ ଏଇ ଛୋଟ କମ୍ବଳ ଗୋଟେ ଅଛି ତାକୁ ଟିକିଏ ଘୋଡ଼େଇଦେଲି। ବର୍ତ୍ତମାନ ତାକୁ ଟିକିଏ ଭଜାରେ ଟିକିଏ ଆମର କରି ପାଉଡ଼ର ପକାଇ ଦେଇକି ତାକୁ ଟିକିଏ ରୁଟି ଗୋଟେ ଖୋଇଦେବି, ଆଉ ଗୋଟେ ରୁଟି ତାକୁ ମୁଁ ଟିଫିନ୍ରେ ଦେବି। ତା ସହିତ ଟିକିଏ କିଛି ଅଲଗା ଆଇଟମ୍ ବି ଦେବାକୁ ପଡ଼ିବ, ନହେଲେ ତାକୁ ରୁଚିବନି, ଖାଇ ନ ଖାଇଲେ ଟିଫିନ୍ଟା ମୁଁ କ'ଣ କରିବି, ଟିଫିନ୍ ତ ଖାଇବାକୁ ପଡ଼ିବ ନା, ନହେଲେ ଦେହ ଖରାପ ହେବ। ପ୍ରୀତ ଯଦି ନିଜେ ଖାଇକି ଯିବ ନା, ତାହେଲେ ନିଶ୍ଚିତ ଭାବରେ ଗାଡ଼ି ଫେଲ୍ ହେଇଯିବ, ତେଣୁ ମୋତେ ଅନ୍ୟ କାମ ସହିତ ତାକୁ ବି ଖୋଇବା ପାଇଁ ବି ପଡ଼େ, ଯେମିତି ଶୀଘ୍ର ଶୀଘ୍ର ଟିକିଏ ଖାଇବ। ଆଉ ଏପଟେ କ୍ରିଷ୍ଣା ତା'ର ଶୋଇଛି, କାହିଁକି ସେ ରାତି ବହୁତ ସମୟ ପଡ଼େ, ପାଖାପାଖି ଗୋଟେ ଦେଢ଼ଟା ପର୍ଯ୍ୟନ୍ତ, ତେଣୁ ତାକୁ ମୁଁ ଶୀଘ୍ର ଉଠାଏନି, ସେ 7 ବେଳକୁ ସେ ଉଠିବ। ଏପଟେ ଚଟପଟ ସବୁ କାମ ସାରିଦେବି ମୁଁ। ଆଜି ଟିକିଏ ହରଡ଼ ଡାଲି କରିବି, ଆଉ ଆଜି ମୁଗ କରିବିନି, ତାକୁ ଟିକିଏ ଭଲକି ଧୋଇ ଦେଇକିନା ସେଥିରେ ଟିକିଏ ବିନ୍ସ ଆଉ ଟମାଟୋ ପକାଇକି ଟିକିଏ ଡାଲିଟା ବସାଇଦେବି, କାହିଁକିନା ଆଜି ମୋର ପପେୟାଟା ବାହାର କରିଥିଲି ଯେ ପପେୟାଟା ପାଚି ଯାଇଛି, ଆଉ ତାକୁ ତରକାରୀରେ ଦେଇ ହେବନି, ମିଠା ଲାଗିବ ବହୁତ।
ଆଉ ଏପଟେ ମୋର ଟିକେ ମଟର ଛୁଇଁ ଗୁଡ଼ାକ ଥିଲା ନା, ତାକୁ ଟିକେ ସବୁ ଛଡ଼େଇଲେ ଟିକେ ରୋଷେଇ କରିବି। ମଟର ଛୁଇଁ ଛଡ଼ଉଛି, ମଟର ଛୁଇଁ ଟିକେ, ଆଳୁ ବାଇଗଣ ମଟର ଛୁଇଁ ଦେଇକି ଟିକେ ନଡ଼ିଆ ପକେଇକି ତରକାରୀ କରିବି। ସାର୍ ଖାଇକି ଯିବେ ନା, ଡାଲିଟା ମୋର ହେଇଗଲାଣି, ବର୍ତ୍ତମାନ ଟିକେ ଆଳୁ ବାଇଗଣ ମଟର ଛୁଇଁ ଟିକେ କରିବି ଯେ, ସେଥିପାଇଁ ଟିକେ ମଟର ଛୁଇଁ ଗୁଡ଼ାକ ଛଡ଼େଇ ଦେଉଛି। ଏ ଜରିରେ ସବୁ କାଲି ରାତିରେ ଆମ ଫ୍ରିଜ୍ ସବୁ ପୁରେଇଛି, ଯେତିକି ମଟର ଛୁଇଁ ଥିଲା ଏତେ ଆଣିଥିଲେ, ତାକୁ ସବୁ ଦୁଇଟା ଜରି କରିକି ପୁରେଇଲା, ଗୋଟେ ଜରିରେ ହେଲାନି, ଦୁଇଟା ଜରିରେ ପୁରେଇଛି। ରାତିରେ ବସିକି ଏଇ କାମ କରୁଥିଲା, ମୁଁ କହିଲି ହଉ ତୁ ଟିକେ ଏଇ କାମ କରିଦେ, ତ ବଦମାସି କରୁଥିଲା, ମୁଁ କହିଲି ତୁ ଟିକେ ଆମର ମଟର ଛୁଇଁ ଗୁଡ଼ାକ ଜରିରେ ପୁରେଇଦେ, ତ ଚଗଲା ହେଉଛୁ ଏଇ କାଲି ରାତିରେ ପଳେଇବି। କ୍ରିଷ୍ଣାଟା ଏକଲା ଅଛି ବୋଲି, ଏ କ୍ରିଷ୍ଣା ଟିକେ ପ୍ରେସରଟା ବନ୍ଦ କରିଦେ, ତ ଗ୍ୟାସଟା ସେ ଟିକେ ଅଛି ବୋଲି ନା, ମୋତେ ଟିକେ ଏକା ଏକା ଲାଗେନି, କାହିଁକିନା ସାର୍ ବି ସ୍କୁଲ ପଳେଇବେ, ପ୍ରୀତ ବି ସ୍କୁଲ ପଳେଇବ ନା, ଆଉ ମୁଁ ତାପରେ ପୁରା ଏକା ହେଇଯାଆନ୍ତି ଯଦି କ୍ରିଷ୍ଣା ବି ନ ରୁହନ୍ତା। କ୍ରିଷ୍ଣା ଟିକେ ଏବେ ବର୍ତ୍ତମାନ ଘରେ ରହୁଛି, ତାର 24 ତାରିଖ ପାଖରୁ ପରୀକ୍ଷା ଷ୍ଟାର୍ଟ, ଫେବୃଆରୀ 24ରୁ ବୋର୍ଡ ପରୀକ୍ଷା, +2 ସେକେଣ୍ଡ ଇୟର ବୋର୍ଡ ପରୀକ୍ଷା ଷ୍ଟାର୍ଟ, ତେଣୁ ସିଏ ତାପରେ କୁଆଡ଼େ ଯିବ, କେଉଁଠି ପଢ଼ିବ ପଛରେ ଦେଖିବା, +2 ସରିଲା ପରେ, ତେଣୁ ସିଏ ଅଛି ବୋଲି ମୋତେ ଟିକେ ଏକା ଏକା ଲାଗେନି। ନହେଲେ ଛୁଆଗୁଡ଼ାକ ଯେତେବେଳେ ସମସ୍ତେ ସ୍କୁଲ ପଳେଇଯାଆନ୍ତି, ଛୁଆମାନେ ସ୍କୁଲ ପଳେଇଯାଆନ୍ତି ନା, କ୍ରିଷ୍ଣା ବି ପ୍ରୀତ ବି ସାର୍ ବି ସ୍କୁଲ ପଳେଇଥିବେ, ମୁଁ ଏକଲା ଘରେ ରହିକି ନା ଦେଖାଦେବି। ଏତେ କଥା କହିସାରିଲିଣି ଆପଣମାନଙ୍କ ସାଙ୍ଗରେ, ମୋ ଫେସ୍ ଦେଖାଯାଉନି। ହଉ ଠିକ୍ ଅଛି, କିଛି ଅସୁବିଧା ନାହିଁ, ସାଙ୍ଗମାନେ ସମସ୍ତେ ବୁଝନ୍ତି ଜାଣନ୍ତି ନି, ସମସ୍ତଙ୍କୁ ଗୋଟେ ହ୍ୟାପି ବାଲା ଗୁଡ୍ ମର୍ଣ୍ଣିଂ, ଆଉ ଥରେ ଗୁଡ୍ ମର୍ଣ୍ଣିଂ। ନଡ଼ିଆ ପକେଇକି ତରକାରୀଟା କରିବି ବୋଲି ଆମର ଟିକେ ତେଲରେ ଟିକେ ଫୁଟଣ, ତେଜପତ୍ର, ହଳଦୀ ଟିକେ ଦେଇକି ବାଇଗଣ, ଆଳୁ, ମଟର ଛୁଇଁ ପକେଇଦେଲି, ସେଥିରେ ଟିକେ ଅଦା ଆଉ ଆମର ଟମାଟୋ ପକେଇଦେଲି। ଏପଟେ ନଡ଼ିଆଟାକୁ ନା ଟିକେ ଟାଣ ହେଇଯାଇଥିଲା, ତାକୁ ସେଥିପାଇଁ ଛୋଟ ଛୋଟ କରି କାଟିକି ଆଉ ଟିକେ ଜିରା ଦେଇକି ପାଣି ଦେଇକି ତାକୁ ବାଟିଦେଲି। ଏଇ ବଟାଟାକୁ ଅଧେ ଦେବି ହେଉଛି ଆମର ଏଇ ବାଇଗଣ ଆଳୁ ତରକାରୀଟାରେ, ଆଉ ଅଧେ ରଖିଦେବି ମଞ୍ଜା ତରକାରୀରେ ଦେବି। ବହୁତ ବଢ଼ିଆ ଟେଷ୍ଟ ଆସେ, ଏତେ ସୁନ୍ଦର ଟେଷ୍ଟ ଆସେ। ଏଇଟାରେ କ୍ରିଷ୍ଣାକୁ ମାଡ଼ ହବ, ସେ କାଲି ଗୋଟେ ଭୁଲ କାମ କରିଛି, ସେଇଥିପାଇଁ ତାକୁ ଆଜି ଏଇଟାରେ ଆଜି ମାଡ଼ ହବ ମଞ୍ଜାରେ। ମୋ ପାଖରେ ବାଡ଼ି ନାହିଁ, ଯାହା ଘରେ ବାଡ଼ି ଅଛି ନା ମୋତେ ଟିକେ ସେଣ୍ଡ କରିଦେବେ, ତ କମେଣ୍ଟ ସେକ୍ସନରେ ଗୋଟେ ବାଡ଼ି ସେଣ୍ଡ କରିଦେବେ, ତେଣୁ ମୋ ପାଖରେ ବାଡ଼ି ନାହିଁ ନା, ସେଇଥିପାଇଁ ଏଇ ମଞ୍ଜା ରହୁଛି କ୍ରିଷ୍ଣାକୁ ମାଡ଼ ହବ ଆଜି ହେଲା। ଡାଲି ମୋର ହେଇଗଲାଣି, ତରକାରୀ ବସିଛି, ଟିକେ ମଞ୍ଜା ଟିକେ କରିବି ସାର୍ ଖାଇବି, ଅଳ୍ପ କରିବି, ବେଶୀ କରିବି ନାହିଁ, ଅଳ୍ପ କରିବି ଖାଇବେ। ମଜାରେ କ୍ରିଷ୍ଣାକୁ ପିଟିବି, ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରିବେ। ମଞ୍ଜାଟାକୁ ନା ମୁଁ ପୁରା ଛୋଟ ଛୋଟ କରିକି କାଟିଦେଇଛି, ଏକଦମ ସରୁ ସରୁ, ଆଉ ଟିକେ ଛୋଟିଆ ଆଳୁ ଟିକେ ଦେଇଛି, ତାକୁ ମୁଁ ଧୋଇକି 2 ଥର ଟିକେ ଧୋଇଦେବି, ତାପରେ ତାକୁ ହଳଦୀ ଆଉ ଲୁଣ ଦେଇକି ପ୍ରେସର୍ରେ ଟିକେ ସିଝେଇ ଦେବି, ତେଣୁ ସେଇଟା ଯାହା ହେଲେ ବି ସେଇଟା କାଚୁ କାଚୁ ଲାଗେ। ଏପଟେ ମୋର ଚା ବି ହେଇଗଲାଣି, ଆଉ ଫୁଟଣ, ଜିରା ଆଉ ଆମର ଅଦା, ତେଜପତ୍ର ଦେଇକି ତାକୁ ଛୁଙ୍କା ହେବ। ସାଙ୍ଗମାନେ ପୁରା ଟାଇମ୍ ହେଇଗଲାଣି ନା, ସାର୍ ଖାଇକି ଯିବେ ବର୍ତ୍ତମାନ, ମୋର ରୋଷେଇ ବି ସରିଗଲାଣି, ଆଉ ଖାଲି ଟିକେ ବାକି ଅଛି, ଯେଉଁ ମଞ୍ଜାଟା କରୁଛି ନା, ମଞ୍ଜାଟା ଛୁଙ୍କି ଦେଲେ ମୋର ସରିଯିବ, ସାର୍କୁ ଖାଇବା ପାଇଁ ଦେଇଦେବି। କ୍ରିଷ୍ଣା ବି ତାର ଉଠିକି ବ୍ରସ୍ ଫ୍ରସ୍ କରିକି ଗାଧେଇ ପାଧେଇକି ତାର ପଢ଼ିବାକୁ ବସିଛି, ତା ପାଇଁ ଟିକେ ପଛରେ ଟିକେ ତେଲରେ ଟିକେ ଫୁଟଣ, ତେଜପତ୍ର, ଅଦା ଭଲକି ଭାଜିଦେଲି। ବର୍ତ୍ତମାନ ଟିକେ ଟମାଟୋ ପକେଇକି ତାକୁ ଟିକେ କଷିବା, ଆଉ ସେ ନଡ଼ିଆ ବଟାଟାକୁ ଭଲକି ପକେଇକି ତାକୁ କଷିକି ଭଲକି ଭାଜିବାକୁ ପଡ଼ିବ, ନହେଲେ ସେଥିରେ ଗୋଟେ କଞ୍ଚା ସ୍ମେଲ୍ ଆସେ, ତେଣୁ ଭଲକି ଭାଜିଗଲେ
ସେଥିରେ ହେଉଛି ଆମର ଗରମ ମସଲା ଦେଇକି ଆଉ ଏଇ ଯେଉଁ ସିଝି ଯାଇଛି ମଞ୍ଜାଟା ତାକୁ ପକାଇକି ଭଲକି ନାଡ଼ିବା। ଟିକେ ସମୟ ଲାଗିବ ତାକୁ ଟିକେ ନାଡ଼ିବା ପାଇଁ, ସିମ୍ରେ ତାକୁ ବସିକି ଟିକେ ଟିକେ ନାଡ଼ିଲେ 10-15 ମିନିଟ୍ ହେଲେ ହେଇଯିବ। ଏପଟେ ମୋର ସବୁ ରେଡ଼ି ହେଇଗଲାଣି, ବର୍ତ୍ତମାନ ସାର୍କୁ ଟିକେ ବାଢ଼ିଦେବା। ରୁଟି, ଡାଲି, ମଞ୍ଜା ତରକାରୀ, ତା ସହିତ ଆଳୁ, ବାଇଗଣ, ମଟର, ଛୁଇଁ ସବୁ ହେଇଯାଇଛି। ସାର୍କୁ ବାଢ଼ିଦେଲେ ସାର୍ ତାଙ୍କର ଖାଇକି ସ୍କୁଲ ଛୁ ହେଇଯିବେ। ତାପରେ ମୋର ଅଲଗା କାମ। ବାବନ ନେ ଥଣ୍ଡାଟା ଟିକେ ପତଳା ସ୍ୱିଟରଟା ପିନ୍ଧିନେ ହବନି ନା? ପତଳା ସ୍ୱିଟରଟା ପିନ୍ଧେ। ଏ ତରକାରୀଟା କେରକ ହେଇଛି ଟିକେ କହୁନ ଯେ, ଭଲ ଲାଗୁଛି? ସାର୍ଙ୍କ ତରକାରୀଟା ଭଲ ଲାଗିଲା। ଏବେ ଟିକେ ଟିକେ ନା ଥଣ୍ଡା ପଡ଼ିଛି, ବେଶୀ ଜୋର ନୁହେଁ କିନ୍ତୁ ହାଲକା ଥଣ୍ଡା, ତେଣୁ ଗୋଟେ ମୋର ଗୋଟେ ଏଇଭଳିଆ ଗୋଟେ ପତଳା ଆପ୍ରନ୍ ଥାଏ ନା, ମୁଁ ଏଇ ସକାଳେ ଓଳି ଟିକେ ଏଟାକୁ ପକାଇ ଦିଏ, ଦେଲେ ଟିକେ ଥଣ୍ଡାଟା ଟିକେ କମ୍ ଲାଗିବ। ଆଉ ଏଇଟା ମୋ ବେକାର ସବୁବେଳେ ପଡ଼ିଥାଏ, କାରଣ ସକାଳେ ମୋର ଏଇଟା କାନରେ ଗେଞ୍ଜା ହେଇଥାଏ, ଶୁଣେ ନା, ଠାକୁରଙ୍କ ଭଜନ ଶୁଣେ, ତ ସେଇଥିପାଇଁ। ସମସ୍ତଙ୍କର ଖିଆ, ତ ସାର୍ଙ୍କର ଖିଆ ସରିଗଲାଣି, ସେ ପଳାଇଗଲେଣି। ବର୍ତ୍ତମାନ ଟିକେ କ୍ରିଷ୍ଣା ପାଇଁ ଟିକେ ଉପମା କରୁଛି, ସେଥିପାଇଁ ଟିକେ ଆଗେ ଟିକେ ବାଦାମ ଟିକେ ଭାଜିଦେବି, ତାପରେ ଟିକେ ପରିବା ପକାଇକି ସୁଜି ଉପମା ଟିକେ କରିବି। ଆଉ ତା'ର ପ୍ରୀତ ଆଜି କିଛି ବି ମେଡ଼ିସିନ୍ ଖାଇନାହିଁ, ସେମିତି ପଳାଇଗଲା, କାହିଁକିନା ସକାଳେ ଖାଇଲା ମାନେ ନା ତାକୁ ବାନ୍ତି ହୋଇଯିବ, ତେଣୁ ଆସିଲା ପରେ ତାକୁ ଖୋଇସାରିକି ଯାହା ଟିକେ ମେଡ଼ିସିନ୍ ବାକି ଅଛି ଦେଇଦେବି। ଗୋଟେ ଆଣ୍ଟିବାୟୋଟିକ୍ ଆଉ ଅଛି, ତାକୁ ଦେଇଦେଲେ ତା'ର ସେଟା କମ୍ପ୍ଲିଟ୍ ହୋଇଯିବ, ଆଣ୍ଟିବାୟୋଟିକ୍ ସରିଯିବ, ଆଉ ସିରପ୍ ଯାହା ଅଛି ତା'ର ଖାଇବ। ମୋର ଏମିତି ପୁରା ସକାଳ ଟାଇମ୍ଟା ପୁରା ବ୍ୟସ୍ତତା ଭିତରେ କଟିଯାଏ, ଆଉ ମାନେ ଏତେ ଗୁଡ଼ାକ ରୋଷେଇ ଥାଏ ନା, ଛୁଆମାନେ ଖାଇବେ, ସାର୍ ଖାଇକି ଯିବେ, ତେଣୁ ଛାନିଆରେ ସବୁ ରୋଷେଇ କରିବାକୁ ପଡ଼େ। ତେଣୁ ଯାହା ହଉ ଏଇ ସମୟଟା କାମଟା ସରିଗଲେ ମୋର ଅଧେ କାମ କମ୍ପ୍ଲିଟ୍ ହେଇଯାଏ, ଲଞ୍ଚ ଟାଇମ୍କୁ ବେଶୀ କାମ ରହିନଥାଏ। ଆଉ ଏଇ ଉପମାଟା ବି ହେଇଗଲାଣି, ବର୍ତ୍ତମାନ ଲାଷ୍ଟରେ ଟିକେ ତାକୁ ଘିଅ ଟିକେ ପକାଇବି, ଚିନି ଟିକେ ଦେଇକି ଟିକେ ଘିଅ ପକାଇଦେଲେ ନା ତା'ର ଟେଷ୍ଟଟା ଭଲ ବି ଆସେ, ବାସ୍ନାଟା ବି ବହୁତ ବଢ଼ିଆ ହୁଏ, ଆଉ ଟେଷ୍ଟ ଭଲ ଲାଗେ, ବହୁତ ସୁନ୍ଦର ଲାଗେ। ଥରେ କରିକି ଦେଖନ୍ତୁ, ଘିଅ ଟିକେ ଲାଷ୍ଟକୁ ପକାଇବେ, ବହୁତ ବଢ଼ିଆ ଲାଗେ। ଆଉ ଏଇଭଳିଆ ଟାଇପ୍ର ଦିନଟା ମୋର କଟିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବାକୁ ଭୁଲିବେନି, ଆଉ କମେଣ୍ଟ ସେକ୍ସନ୍ରେ ଆପଣମାନଙ୍କର ମନ୍ତବ୍ୟ ନିଶ୍ଚିତ ଭାବରେ ଦେବେ, ଦେଲେ ବହୁତ ଭଲ ଲାଗେ ଗୋଟେ କମେଣ୍ଟ ପାଇଲେ। ଆଉ ଆଜିର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ ବାଏ।